ତ ଆଜି ଆମେ ଆଲୋଚନା କରିବା ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 12। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୁଦ୍ଧ ପିତାମହ ସିଂହନାଦଂ ବିମଦ୍ୟୁଚ୍ଚୈ ଶଙ୍ଖ ଦଦ୍ମୋହୁ ପ୍ରତାପବାନ। ତ ପୂର୍ବ ଶ୍ଲୋକରେ ଆମେ ଶୁଣିଥିଲେ ଯେ କିପରି ଦୁର୍ଯ୍ୟୋଧନ କହୁଛନ୍ତି ଯେ ପିତାମହ ଭୀଷ୍ମଙ୍କୁ ସମସ୍ତେ ନିଜ ନିଜ ଘାଟି ସ୍ଥାନ ମାନଙ୍କରେ ରହି ସୁରକ୍ଷିତ ପ୍ରଦାନ କରନ୍ତୁ। ତ ଏକଥା ଶୁଣି ପିତାମହ ଭୀଷ୍ମ ନିଜ ଶଙ୍ଖରେ ସିଂହ ପରି ନାଦନ, ସିଂହ ଗର୍ଜନ ପରି ଶଙ୍ଖ ନାଦ କଲେ। ତ ପିତାମହ ଭୀଷ୍ମ ଏଠି ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ହୟତ ମୁଁ ପାଣ୍ଡବମାନଙ୍କୁ ଭଲ ପାଏ, କିନ୍ତୁ ମୋ ଧର୍ମ ପ୍ରତି ମୁଁ ଏତେ ନିଷ୍ଠାବାନ, ମୁଁ ଦୁର୍ଯ୍ୟୋଧନ ପାଇଁ ଯେଉଁ ଯୁଦ୍ଧ କରୁଛି ମୁଁ ପୁରା ଲୟାଲ ଅଛି। ସେଥିପାଇଁ ଦୁର୍ଯ୍ୟୋଧନ ତାଙ୍କ ନାତିକୁ ଖୁସି କରିବା ପାଇଁ ସିଏ ନିଜର ଶଙ୍ଖ ନାଦ, ସିଂହ ପରି ଶଙ୍ଖ ନାଦ ଗର୍ଜନ କରୁଛନ୍ତି। ପିତାମହ ଭୀଷ୍ମ ଜଣେ ପ୍ରତାପବାନ ବ୍ୟକ୍ତି ଥିଲେ। ସେ ଜଣେ ଛୋଟବେଳଠୁ ବାଲ୍ୟକାଳରୁ ସେ ବ୍ରହ୍ମଚାର୍ଯ୍ୟ ଥିଲେ, ଆଉ ସେ ଅତି ସବୁ ଯୁଦ୍ଧ କୌଶଳରେ ନିପୁଣ ଥିଲେ। ସେ ବୁଦ୍ଧ ହେଲେ ମଧ୍ୟ ସେ ଜଣେ ଯୋଦ୍ଧା ଯିଏକି ଯୁଦ୍ଧ ଜିତିବା ପାଇଁ ସକ୍ଷମ ଥିଲେ। ସେଥିପାଇଁ ପୁରା ସମ୍ପୂର୍ଣ୍ଣ କୌରବମାନଙ୍କର ଆଶା ତାଙ୍କ ଉପରେ ଟିକିକି ରହିଥିଲା। ଖାସ୍ କରି ଦୁର୍ଯ୍ୟୋଧନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ପିତାମହ ଭୀଷ୍ମ ଯେତେ ପର୍ଯ୍ୟନ୍ତ ଅଛନ୍ତି ଆମକୁ କେହି ହରାଇ ପାରିବେନି। ତ ଆଜି ପାଇଁ ଏତିକି।